नमस्तस्य नमो नमः। आज हूँ श्रीनिवासर चतुर्थ वर्षर दंड नाच मुझे आदर्श महापात्र आपण स्वागत कर आदर्श एंटरटेनमेंट। आशा करते आप सब भल चलतु माँ को बरण कर माँ को आलती देखा तो चलते लेट्स बिगिन द वीडियो।
ସେପଟ ଉଠେଇଦେବୁ ରଖିଦିଆ ଆମର। आहे तर फक्त कोण असलो मणिमाग सेवा करूया हा असलो ईश्वर जगा दैवाने बरो जगा अन्य सभा थाळी जगा जगा এই নিরাপদ সেবা করে जगा হতা हुए जगा ছোট हुए जगा ছোট্টা जगा আপনার পায়ে जगा অন্ধ जगा চক্ষুদার পায়ে जगा आहे तर फक्त हा कोण असलो मणिमाग सेवा करूया হরিবাগ সেবা করে পারিব हा আসলে ईश्वर जगा दैवाনে বর जगा ଅନ୍ୟ ସଭା ଛାଡ଼ି जगा এই ନୀଳକଣ୍ଠେଶ୍ୱର ସେବା କର जगा এই ନୀଳକଣ୍ଠେଶ୍ୱର ସେବା କଲେ जगा ପିପଳ ପାଏ जगा ଉଷୁର ଧାନ जगा ଗଜା ହୁଏ जगा ଗଜା ମୁଗ जगा ଗଜା ହୁଏ जगा ଶୁକ୍ଲା କାଠ जगा ଗଜା ହୁଏ जगा ଛୋଟା जगा କାମଧେନୁ ପାଏ जगा ଅନ୍ଧ जगा ଚକ୍ଷୁଦାନ ପାଏ जगा ଅପୁତ୍ର ନାରୀ जगा ପୁତ୍ରଧନ ପାଏ जगा ଯେ ଯାହାର ମନୋକାମନା ଥିବ ए साले उतार कोण कांडो आले बदल पर्यंत बारी आले किलो दादा उघडे करतो हां हां ପାଣି ଦଣ୍ଡ ଖାଇବା ପାଇଁ ଚାଲନ୍ତୁ ପାଣି ଦଣ୍ଡ
एटा हूँ एंट्रांस देख पारे किपर भाव टेंट फुल फुल सजा आ भितर आमर बल्ब माल जो एलईडी बल्ब तार माल कराई 4टा माल लगाई एपटे दीटा एपटे दीटा आउ गोटे बेरीगेट पकाई बाहर लोक न आसपारे जमती असुविधा न हो कंट्रोल भिड़ से अच्छा माँ से माँ को साजसजा देखुचे आप सब दंडवाड़ अच्छा ये माँ विजय कर जो अच्छी आमर साजसज्जा हिसाब से तो आपण मानू भेटुची 6टा आलती बेले
ଧୂଳିଦଣ୍ଡ ଓ ପାଣିଦଣ୍ଡ ଦେଖିବା ପରେ ଆପଣମାନେ ଦେଖିଥିଲେ ମାଆଙ୍କ ଆଳତି ଦେଖିବା ପରେ ଆମେ ବି ବ୍ରେକ୍ ଫିଲ୍ଡ ଯେଉଁଠିକି ସାଜସଜ୍ଜା ବହୁତ ସୁନ୍ଦର ଭାବରେ ହେଇଛି ତା ବିଷୟରେ ଆମ ଆୟୁଷ ଭାଇ କିଛି କହିବାକୁ ଚାହେଁ। ଆୟୁଷ ଭାଇ ଆସନ୍ତୁ। ଯେ ଆମେ ବିଶ୍ୱ ଦଣ୍ଡକାଳୀ ଏଇ ଆମର ଜମିନି ଗ୍ରୁପ୍ର ସେ ପାଠ ପଢ଼ାଉଛନ୍ତି। ମୁଁ ବହୁତ କଥା କହି ଭଲରେ ଆମକୁ ଶୁଣାଇଛନ୍ତି। ଏଇ ପାଠକୁ ଆମେ ଧନ୍ୟବାଦ କରିବାକୁ ଚାହୁଁଛୁ। ଏଇ ଆମର ଏବେ ଆମେ ଆଳତି ଦେଖିଲେ ପରେ କିଛି ସମୟ ପରେ ଆମେ ପ୍ରସାଦ ସେବନ କରିବା। ଏହାପରେ ତାପରେ କାଳି ପ୍ରସନ୍ନ ହେବ। ତାପରେ ଆମର ଏବେ ଷ୍ଟେଜ୍ ପଡ଼ିଛି ଆମର ଦଣ୍ଡବିଧାନ ପାଇଁ। ଦଣ୍ଡବିଧାନ ହେବ, ଚଢ଼ା ହେବ, ତାପରେ କେତେ କ'ଣ ହେବ ଏତିକି କହି ମୁଁ ଧନ୍ୟ ମନେ କରୁଛି। ଆଜିର ଏହି ପବିତ୍ର ଅବସରରେ ଶ୍ରଦ୍ଧାଳୁ ଭକ୍ତମାନେ ଚାହିଁ ବସିଛନ୍ତି ମାଆଙ୍କର ସେ ପବିତ୍ର ପ୍ରସାଦ ସେବନ ପାଇଁ। ମନରେ ଅନେକ ଆନନ୍ଦ ଓ ଶ୍ରଦ୍ଧା। କେତେବେଳେ ମାଆଙ୍କ ପ୍ରସାଦ ଆସିବ, କେତେବେଳେ ସେମାନେ ମାଆଙ୍କ ପ୍ରସାଦ ଗ୍ରହଣ କରିବେ, ଅନେକ ଭକ୍ତ ସେ ଅପେକ୍ଷାରେ ଅଛନ୍ତି। ତନ୍ମଧ୍ୟରୁ କିଛି ଭକ୍ତ ପ୍ରସାଦ ସେବନ ଆରମ୍ଭ କରିଲା ବେଳେ ଅନ୍ୟ ଭକ୍ତମାନେ କିପରି ଖଲି ଧରି ସେ ମାଆଙ୍କର ସେବନ ପାଇଁ ପ୍ରସାଦ ସେବନ ପାଇଁ ଅପେକ୍ଷା କରିଛନ୍ତି ଉତ୍କଣ୍ଠାର ସହିତ, ତାହା ଆମେ ଦେଖିବା ଓ ଅନୁଭବ କରିବା। ଧନ୍ୟବାଦ। ବର୍ତ୍ତମାନ ପ୍ରସାଦ ସେବନ ପରେ ମା ଆସିଯାଇଛନ୍ତି ରାତ୍ର ଅଗ୍ନିଦଣ୍ଡ କରିବାକୁ। ଅଗ୍ନିଦଣ୍ଡ ନିମନ୍ତେ ବର୍ତ୍ତମାନ କାଳିଶ୍ରୀ ଚମ୍ପାବଡ଼ ଲଗାଉଛନ୍ତି। ଏହାପରେ ପହଲା ବାଡ଼ିରେ ଅଗ୍ନି ସଂଯୋଗ ହୋଇ ରାତ୍ରି ଦଣ୍ଡ ପୁନଃ ଚାଲିବ। ଧନ୍ୟବାଦ। ଏହାପରେ ସେ ପହଲା ବାଡ଼ି ନେଇ ସାହି ଭ୍ରମଣ କରି ପୁଣି ରାତ୍ରିରେ ମାଆଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ପରେ ପୁଣି ରାତ୍ରି କାର୍ଯ୍ୟକ୍ରମ ଆରମ୍ଭ ହେବ। ତାହାକୁ ଦେଖିବା, ଆନନ୍ଦ ଉପଭୋଗ କରିବା, ମନ ଭିତରେ ଉତ୍କଣ୍ଠା ଜାତ କରିବା। ଧନ୍ୟବାଦ। ଜୟ ମା ଦଣ୍ଡକାଳୀ। ଏହି ଯାତ୍ରା କମିଟି ଜାମିନି ଏ ପୁଞ୍ଜାକୁ ନେଇ ଆଜି ତାର ଚତୁର୍ଥ ବର୍ଷ ପଦାର୍ପଣରେ କରିଛି। ଆପଣମାନେ ଏହି ମାଆଙ୍କର ନୀତି ନିୟମକୁ ଦେଖନ୍ତୁ, ରାତ୍ରି ଅଗ୍ନିଦଣ୍ଡ ଦେଖନ୍ତୁ ଏବଂ ଆନନ୍ଦ ଉପଭୋଗ କରନ୍ତୁ। ଧନ୍ୟବାଦ।
लाइक शेयर सब्सक्राइब करने को जमार भी भूल आपन छोट भाई को सपोर्ट करने जमा भी भूल जय माँ दंडकारी।